ମୁଁ ହେଉଛି ସ୍ୱର୍ଣ୍ଣଲତା ତ୍ରିପାଠୀ, ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ, ପୁରୀ ସଦର ବ୍ଲକ। ଆଜି ଏଠାରେ ଉପସ୍ଥିତ ହୋଇ ପିଲାମାନଙ୍କର କଳା କୌଶଳ କାର୍ଯ୍ୟକ୍ରମ ଦେଖୁଛି ଏବଂ ପିଲାମାନଙ୍କୁ ଅଭିଜ୍ଞତା ସମ୍ପନ୍ନ ଯଦି ଶିକ୍ଷା ଦେବା, ପିଲାମାନଙ୍କର ରୁଚି ଅନୁସାରେ ତାଙ୍କର ନାଚିବା, ଗାଇବା, ଖେଳିବା, ଖେଳି ଖେଳିକିରି ସେମାନେ ଯଦି ଆମେ ଶିକ୍ଷଣ ଅଭିଜ୍ଞତା ଖଞ୍ଜିଦେବା, ତାହେଲେ ପିଲାମାନଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଏ ପିଲାମାନେ ସୁନ୍ଦର ଅଭିଜ୍ଞତାରୁ ବିଭିନ୍ନ କଥା ଶିଖିବେ। ପ୍ରକୃତରେ ସେମାନେ ଜାତୀୟ ଶିକ୍ଷାନୀତି କହୁଛି ଘୋଷା ପଦ୍ଧତିରୁ ଦୂରରେ ରହିବ, ପାଠକୁ ସୀମିତ ରଖିବା ଉଚିତ ନୁହେଁ, ବାହ୍ୟ ଜ୍ଞାନ ସହିତ ଯୋଡ଼ିବା ଏବଂ ତାକୁ ପରୀକ୍ଷାକୁ ନମନୀୟ କରିବା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସଚେତନ ହେବା। ଏହିପରି କଲେ ପିଲା ନିଶ୍ଚିନ୍ତ ପିଲାଟି ବେଳୁ ତାର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କର ଅଭିଭାବକ ସହିତ ଜଡ଼ିତ ହୋଇ ପିଲାଟି ବେଳୁ ଶିକ୍ଷା ପ୍ରତି ଉତ୍ସାହିତ ହେବ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ଏବଂ ସୁସ୍ଥ ସମାଜ ଗଠନ କରିବ। ତେଣୁ ଏ ସୁନ୍ଦର ବିଶ୍ୱ, ସୁନ୍ଦର ଶିକ୍ଷା। ଆଉ ମୋ ନାଁ ପଞ୍ଚାନନ ବରାଳ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଭାବରେ କାମ କରୁଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବାକୁ ଗଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ପୁସ୍ତକଗତ ପାଠ୍ୟ ସହିତ ସହଶିକ୍ଷା କ୍ରିୟାକଳାପ ହିସାବରେ ଆମର କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ବାଦ୍ୟ, ସଂସ୍କୃତି ଜ୍ଞାନ ଶିକ୍ଷା, ଏସବୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇଥାଏ। ତା ମଧ୍ୟରୁ ଏ ନୃତ୍ୟ ହେଲା, ନୃତ୍ୟ ଏବଂ ଗୀତ ହେଲା ଗୋଟେ ଅନ୍ୟତମ। ଏହା ବର୍ଷର ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ଆମର କରାଯାଇଥାଏ, ତା'ର ଏହା ଗୋଟେ ଝଲକ ଏବଂ ବର୍ଷର ଶେଷରେ ଏ ଗୋଟାଏ ଦିନ ଏ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଏଇଠି ସବୁ ଅଭିଭାବକ ଅଭିଭାବିକାମାନେ ଏକତ୍ରିତ ହେଇଥାନ୍ତି। ପିଲାମାନଙ୍କର ଗୋଟେ ବର୍ଷର ପରିଶ୍ରମର ଫଳକୁ ସେମାନେ ଉପଭୋଗ କରିଥାନ୍ତି। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଥିଲା। ଏ ଅବସରରେ କୁନି କୁନି ପିଲାମାନେ କିଭଳି ଭାବରେ ନିଜର ଶିକ୍ଷାଦାନ ବ୍ୟବସ୍ଥା ଏବଂ ଆଗକୁ ଯିବା ପାଇଁ, ଭଲ ମଣିଷ ହେବା ପାଇଁ ତାକୁ ବାର୍ତ୍ତା ଦିଆଗଲା ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଶିଶୁ ବିଦ୍ୟା ମନ୍ଦିର କୋଣାର୍କର ଯେଉଁ କାର୍ଯ୍ୟଧାରା ତା ଆଗକୁ ଯିବ ଏବଂ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ନିଶ୍ଚିତ ଭାବରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆନନ୍ଦିତ କରିବ। ମୋ ନାଁ ହେଉଛି ସିଦ୍ଧିସାଇ ଖୁଣ୍ଟିଆ, ମୋ ବାବାଙ୍କ ନାଁ ହେଉଛି ବିଜ୍ଞାନ କୁମାର ଖୁଣ୍ଟିଆ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ହେଉଛି ଆମ ସ୍କୁଲ ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ। ଆଜି ବହୁତ ଖୁସି ଲାଗୁଛି ମୋତେ। ଆଜି ମୁଁ ନାଚୁଛି ଓଡ଼ିଶୀ, ସମ୍ବଲପୁରୀ, ସବୁ ଗୀତରେ ମୁଁ ନାଚୁଛି, ତ ଆଜି ମୋତେ ବହୁତ ଖୁସି ଲାଗୁଛି। ଏବେ ଆମର ନାଚ ହେବ। କେମିତି ନାଚ ଗୀତରେ ଭାଗ ନେଇଛ, କେମିତି ଅନୁଭବ କରୁଛ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ସାଙ୍ଗମାନେ ସବୁ କ'ଣ କ'ଣ ନାଚିବ ଆଜି? ଆଜି ଓଡ଼ିଶୀ, ସମ୍ବଲପୁରୀ